ଯେତେବେଳେ କୁସୁମ ଟେଟେଙ୍କୁ ଆକ୍ରମଣ ହେଲା ସେ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲା ବେଳେ ବିଜୁ ଜନତା ଦଳର ଗୁଣ୍ଡାମାନେ ଥାନା ଭିତରକୁ ଆକ୍ରମଣ କରିବା ପାଇଁ ପଶି ଆସୁଥିଲେ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ ହେଇନାହିଁ। ଝାରସୁଗୁଡ଼ା ପାଲଟିଛି ଅପରାଧୀଙ୍କ ଚରା ଭୂଇଁ। ଆସନ୍ତୁ ସମସ୍ତେ ମିଳିମିଶି ଝାରସୁଗୁଡ଼ାରୁ ଅପରାଧୀ ମୁକ୍ତ କରିବା। ଏ ବାର୍ତ୍ତା ହେଉଛି ଟଙ୍କଧର ତ୍ରିପାଠୀଙ୍କର। ଯେତେବେଳେ ଆଜି କୋଲାବିରା ଅଞ୍ଚଳର ବିଭିନ୍ନ ଗାଁରେ ସଭା ସମିତି କରୁଥାନ୍ତି, ରାଲି କରୁଥାନ୍ତି, ପ୍ରତ୍ୟେକଟି ସଭାରେ ଟଙ୍କଧରଙ୍କର ଇଏ ଥିଲା ବାସ୍ତବରେ ଲୋକଙ୍କୁ ସମ୍ବର୍ଦ୍ଧନା। ଆମେ ଆଲୋଚନା କରିବା ସେ ବାସ୍ତବରେ ଏ କଥା କହିବା ତାତ୍ପର୍ଯ୍ୟ କ'ଣ? ଆଜ୍ଞା, ଆପଣ ପ୍ରତ୍ୟେକଟି ସଭାରେ ଗୋଟିଏ କଥା କହିଲେ, ଝାରସୁଗୁଡ଼ା ଅପରାଧୀଙ୍କ ଚରା ଭୂଇଁ, ଇଏ କଥାଟି କ'ଣ? ନିଶ୍ଚିତ ଭାବରେ ଝାରସୁଗୁଡ଼ା ଅପରାଧୀଙ୍କ ଚରା ଭୂଇଁ ପାଲଟିଛି। ଦିନ ଦ୍ୱିପହରେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି, ସରକାର କାରଣ ଖୋଜି ପାଉନାହିଁ। ଦିନ ଦ୍ୱିପହରେ 15 ବର୍ଷର ଶିଶୁ ସମର୍ଥ ଅଗ୍ରୱାଲର ଅପହରଣ ହେଉଛି, ଜଘନ୍ୟ ହତ୍ୟା ହେଉଛି, ତାର କାରଣ ଖୋଜି ପାଉନାହିଁ। ଦିନ ଦ୍ୱିପହରେ ଜମିରାର ଗୋଟେ ଯୁବକର ହତ୍ୟା ହେଉଛି, ସରକାର ତାର କାରଣ ଖୋଜି ପାଉନାହିଁ। ଆଜି ଗଣତନ୍ତ୍ରରେ ଯେତେବେଳେ ସାଧାରଣ ଜନତା ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ବହରଉଛନ୍ତି, ସରକାରୀ ଦଳ ହିଂସାକୁ ଆପଣାଉଛି। ଆମର ବିଜେପିର ବିଧାୟିକା କୁସୁମ ଟେଟେଙ୍କୁ ଆକ୍ରମଣ ହେଉଛି, ମୁଁ ନିଜେ ଗଲାବେଳେ ରାସ୍ତା ଅବରୋଧ କରୁଛନ୍ତି। ଏ ଅପରାଧୀଙ୍କର ଚରା ଭୂଇଁ ହୋଇଛି ଏବଂ ୟାକୁ ସରକାରୀ ପ୍ରୋତ୍ସାହନରେ ହୋଇଛି। ଯୋଗାଡ଼ି ଅପରାଧୀ କୁହାଯାଇପାରିବ, ଯୋଗାଡ଼ କରାଯାଉଛି ଅପରାଧୀ? ନିଶ୍ଚିତ ଭାବରେ ସରକାରଙ୍କ ପ୍ରୋତ୍ସାହନରେ ଏଠି ଅପରାଧ ବୃଦ୍ଧି ହୋଇଛି। ଯଦି ସରକାର ଚାହିଁବେ ଏଠି ଅପରାଧ ସାଙ୍ଗେ ସାଙ୍ଗ ଖତମ ହେଇଯିବ। ଯଦି ଶିଖିବାର ଅଛି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କୁ ଶିଖିବୁ, ଶିଖନ୍ତୁ କିଭଳି ଭାବରେ ଅପରାଧୀମାନଙ୍କୁ ଠିକ ଜାଗାକୁ ପହଞ୍ଚା ଯାଏ। ନିର୍ବାଚନ ଅଧିକାରୀଙ୍କର ନିୟମ ରହିଛି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ, କିନ୍ତୁ ନିର୍ବାଚନ ଆରମ୍ଭ ହେବା ଅର୍ଥାତ୍ ଆହୁରି 4-5 ଦିନ ଅଛି ନିର୍ବାଚନ ପାଇଁ, ଇଆରି ଭିତରେ ଗୋଟିଏ ପରେ ଗୋଟିଏ ହିଂସାର ଚିତ୍ର କେମିତି ଦେଖନ୍ତି? ଦେଖନ୍ତୁ, ଆମର ନିର୍ବାଚନ କମିଶନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଅପରାଧୀମାନଙ୍କର ବିରୁଦ୍ଧରେ, ଆପଣ ଦେଖିଥିବେ 2 ଦିନ ତଳେ ଯେତେବେଳେ କୁସୁମ ଟେଟେଙ୍କୁ ଆକ୍ରମଣ ହେଲା ସେ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲା ବେଳେ ବିଜୁ ଜନତା ଦଳର ଗୁଣ୍ଡାମାନେ ଥାନା ଭିତରକୁ ଆକ୍ରମଣ କରିବା ପାଇଁ ପଶି ଆସୁଥିଲେ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ ହେଇନାହିଁ। 3 ଦିନ ପୁରଲା ଗିରଫ ହେଇଯାଇଁ, ତେଣୁ ଏ ପ୍ରଶାସନ ଉପରେ ଆମର କାହିଁ ନା କାହିଁ ସନ୍ଦେହ ହେଉଛି, କିନ୍ତୁ ନିର୍ବାଚନ କମିଶନ ଉପରେ ଆମର ଭରସା ଅଛି। ନିଶ୍ଚିତ ଭାବରେ ଆମେ ଶାନ୍ତି ଶୃଙ୍ଖଳା ଚାହୁଁ, ଅପରାଧ ମୁକ୍ତ ଝାରସୁଗୁଡ଼ା ଚାହୁଁ, କିନ୍ତୁ ଯେଉଁମାନେ ୟାକୁ ଅପରାଧ ଚରା ଭୂଇଁ କରିବାକୁ ଚାହୁଁଛନ୍ତି ସେମାନେ ବି ସାବଧାନ ହୋଇକି ରୁହନ୍ତୁ। ନିଶ୍ଚିତ ଭାବରେ ଇଏ ବାସ୍ତବରେ ଶୁଣୁଥିଲେ ପ୍ରତିକ୍ରିୟା ଟଙ୍କଧର ତ୍ରିପାଠୀଙ୍କର। ଗୋଟିଏ ପଟେ ସାବଧାନ ରୁହନ୍ତୁ ଅପରାଧୀମାନେ, କାରଣ କାହିଁକି ନା ଝାରସୁଗୁଡ଼ା ଏବେ ଅପରାଧୀଙ୍କ ଚରା ଭୂଇଁ ସାରିଛି। ଏଥର ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଆହ୍ୱାନ, ସମସ୍ତେ ଏକ ହୁଅନ୍ତୁ, ଝାରସୁଗୁଡ଼ାରୁ ଅପରାଧୀ ମୁକ୍ତ କରନ୍ତୁ। ଝାରସୁଗୁଡ଼ାରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।